ମୁଁ ରସଗୋଲା ଠାରୁ ମିଠା, ବହିଚୁରା ଠାରୁ ମସ୍କା, ପଖାଳ ଠାରୁ ବଳିବ ଭାତ କଥା, ଆଉ ପୁଣି ଇତିହାସ ଠାରୁ ମୋ ସଭ୍ୟତା ଓ ସଂସ୍କୃତି। ମୁଁ ମା ମଙ୍ଗଳା ପରି ମଙ୍ଗଳମୟୀ, ଫଳ କୀର୍ତ୍ତନ ଆଉ ମହାମନ୍ତ୍ର ପରି ପବିତ୍ର। ମଗୁସୁର ଗୁରୁବାରରେ ଅଗଣାର ଝୋଟି ଆଉ ଶୁଭ୍ର, ଆଉ ଶିଶୁଆ ପାହାନ୍ତିର ମୃଗ ପରି ରଙ୍ଗୀ। ମୁଁ ଉତ୍ତର, ହଁ ମୁଁ ଆଙ୍କେ ଇନ୍ଦ୍ରଧନୁର ରଙ୍ଗ, ମହୋଦଧିରେ ତରଙ୍ଗ, ଚିଲିକା ନଦୀରେ ବଜାଏ ବୀଣା, କୋଣାର୍କରେ ସୌନ୍ଦର୍ଯ୍ୟରେ ପଖାଳେ ମୋ ନେତ୍ର। ହଁ ମୁଁ ଉତ୍ତର, କଳିଙ୍ଗ କମଳ ଭିତା କଳାର
kita mungkin lemah kongka kami cek diamku baru nggak kongka idong tujuan terus yo ini kok makan melo baru nggak yo
तो आज इवेंट रे आमर ये दहीबरा भी होती जोटा कि ओडिशा फेमस कटक रे भी फेमस तो चामच अच्छी अच्छी से सब भात दहीबरा तो आलुदम ना एटा कौन कर खट्टा गोटे पनीर यहाँ कौन कर पोटल पोटल सब बनई पूरा पूरा हाथ निजे बनई मैंने ऑर्डर है पूरा बनाई ये सब चिकेन ये